Hello, hi, good morning. Welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏଠି ସକାଳୁ ଉଠି ପଡ଼ିଥିଲି। ଏଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହବ, ଆପଣମାନେ ଦେଖନ୍ତୁ ଫାଷ୍ଟ ଏଣ୍ଡ ଯାଏ, because ଏଇଟା ମୋ ବାର୍ଥଡେ ବ୍ଲଗ୍। ଆଜି ମୋ ବାର୍ଥଡେ ଥିଲା, ପ୍ରଥମାଷ୍ଟମୀ ଦିନ ହିଁ। ତ ଏଇଠି ଆମର ସକାଳୁ ଟିକେ ପ୍ଲାନିଂ ହେଲା, ଭଲସେ ବାର୍ଥଡେ ସେଲିବ୍ରେସନ୍ କରିବୁ। ତ ମୁଁ ଘରକୁ ପଳେଇ ଆସିଥିଲି, ଗାଧେଇ ପାଧେଇକି ରେଡି ଯାଇଥିଲି। ତ ଏଇଠି ଆମର ରୋଷେଇଆକୁ ଡାକି କ'ଣ କ'ଣ ଆଇଟମ୍ କରାଯିବ, ସବୁ ଲିଷ୍ଟ ବନା ଯାଉଥିଲା। ତ ମୁଁ ଗାଧେଇ ପାଧେଇକି ଆମ ଭାଇର ମୋର ଗଲୁ ମନ୍ଦିର। ତ ମନ୍ଦିର ଗଲୁ ଆମେ, ଅଷ୍ଟଶମ୍ଭୁ ମନ୍ଦିର ଯାଉଥିଲୁ। ଆମ ଘର ପଛ ଟିକେ ପଛ ଆଡ଼େ ଥିଲା ସେଟା, ସେଇ ଟିକେ ଦୂରରେ। ତ ସେଠି ଗଲୁ। ସେଟା ଆକ୍ଚୁଆଲି ବହୁତ ହି ଭଲ ପିସଫୁଲ୍ ଜାଗା, ସେଥିପାଇଁ ଆମେ ସେଠିକି ଯାଇଥିଲୁ। ତ ଲେଟ୍ ଯେହେତୁ ହେଇଯାଇଥିଲା, ତ ସେଠି ଆକ୍ଚୁଆଲି ନନା ନଥିଲେ, ତ ଆମେ ପୁଣି ଫେରିକି ପଳେଇ ଆଇଥିଲୁ। ଦେଖିଲୁ ସେଠି ଭଲ ଜାଗାଟା, ତାପରେ ଆମେ ପଳେଇ ଆସିଲୁ। ସେଠି ମୁଁ ଟିକେ କ୍ଲିପ୍ ନେଇଥିଲି, ଟିକେ ଆପଣଙ୍କୁ ଦେଖିବା ପାଇଁ, ଟିକେ ଜାଗାଟା କେମିତି କ'ଣ। ତାପରେ ଆମ ଗାଁରେ ଗୋଟେ ମନ୍ଦିର ଅଛି, ତ ଆମ ଗାଁ ଶିବ ମନ୍ଦିରକୁ ଆମେ ପଳେଇ ଆସିଥିଲୁ। ସେଠି ବହୁତ ଭଲସେ ଦର୍ଶନ ହେଲା, ପୂଜା କଲୁ ବହୁତ ଭଲସେ। ତାପରେ ମୁଁ ଏଇଠି ଦେଖନ୍ତୁ, କେତେ ଭଲ ମନ୍ଦିରଟେ, ପୁରା ଶାନ୍ତ ପରିବେଶ। ତାପରେ ଏଠି ଭଲସେ ନନା ଆସିଲେ, ଦର୍ଶନ କଲୁ, ପୂଜା କଲୁ। ମୋ ଭାଇର ଆମର ରିଟର୍ନ କଲୁ ଘରକୁ। ଏଠି କଥା ହେଇ ହେଇ ଯାଉଥିଲୁ ଆମେ ଆମ ଗାଁରେ। ତ ମୁଁ ଆମ ଗାଁକୁ ଆକ୍ଚୁଆଲି ପଳେଇ ଆସିଲି ଭୁବନେଶ୍ୱରରୁ ଇନ୍ଦିପୁର, ତ ବାର୍ଥଡେ ସେଲିବ୍ରେସନ୍ ପାଇଁ। ସେଠି ମୋ ମା ପିଠା ବନଉଥିଲେ, ଯେହେତୁ ଅଷ୍ଟମୀ ଥିଲା, ତ ଏଣ୍ଡୁରି ପିଠା ବନା ହଉଥିଲା। ତ ମୁଁ ଟିକେ ଯେହେତୁ ପୋରୁହାଁ ଆଉ ମୋ ବାର୍ଥଡେ ବି, ତ ମୁଁ ଟିକେ ଏଠି ଏଣ୍ଡୁରି ପିଠା ଖାଇଲି। ମୋତେ ବହୁତ ଭଲ ଲାଗେ ତା ବାସ୍ନା। ସମସ୍ତଙ୍କୁ ତ ଭଲ ଲାଗେ ପ୍ରାୟ ଏଣ୍ଡୁରି ପିଠା। ତ ମୁଁ ସକାଳେ ଅଳତା ଲଗେଇ ନଥିଲି, ବହୁତ ଜଲ୍ଦିରେ ମନ୍ଦିର ପଳେଇଥିଲି, ତ ଟିକେ ଅଳତା ଲଗେଇକି ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଏଠି ଆମର ସବୁ ଟିକେ ରୋଷେଇ ହେବା ପାଇଁ ଆସିଥିଲା, ସବୁ ଡିସ୍ ବଗେରା ସବୁ ଆସିଥିଲା, ମସଲା ସବୁ, ଗ୍ରୋସରୀ ସାମାନ ସବୁ ଆସିଥିଲା। ଏଇଠି ମୋ ଭାଇ ବସିଛି। ତାପରେ ସବୁ ଏଠି ଚୁଲି ହବା ପାଇଁ ସବୁ ପ୍ରିପାରେସନ୍ ହେଇଥିଲା। ଭାଇ ଏଠି କ'ଣ ସବୁ ବକ୍ତବ୍ୟ ମାରୁଛି, ସମସ୍ତଙ୍କୁ କଥା କହୁଛି। ଏଇଠି ମୋ ପିସ୍ ନାନୀ କ'ଣ ପିଠା ଖାଉଥିଲା। ମୁଁ କହିଲି, ତୁ ଟିକେ ପିଠା ଖା, ମୁଁ ଭିଡ଼ିଓ କରିବି। ଏଇଠି ମୋ ମାଉସୀ, ଆମ ରାନୀ ସବୁ ଆସିଲେ ବାର୍ଥଡେ ପାଇଁ ବୁଲି ବୁଲି। ଆମ ରାହୁଲ ଏଠି ସବୁ ଦେଖିକି କ'ଣ ହାଇ କଲାଣି। ତ ସିଏ ତାର ଲ୍ୟାପଟପ୍ ଚଲେଇବାରେ ବ୍ୟସ୍ତ, ତାର କିଛି ଜିନିଷର ତାର ଲେନଦେନ ନାହିଁ। ଦିନ ସାରା ଖାଲି ଲ୍ୟାପଟପ୍ ଖୋଲିକି ବସିଲା, ପଢୁଆ ଛୁଆଟା ତ ସେଥିପାଇଁ। ତାପରେ ଏଠି ଆମର ସବୁ କଟାକଟି ସବୁ ଚାଲିଥିଲା ରୋଷେଇ ପାଇଁ, କଟାକଟି ସବୁ କାଜୁ ଫାଜୁ। ଆମର ଆକ୍ଚୁଆଲି ଆଇଟମ୍ ହବାର ଥିଲା ଫ୍ରାଇଡ୍ ରାଇସ୍, ଚିକେନ୍, ଦେନ୍ ପୁରୀ ଆଉ ଛୋଲେ ପନିର, ଖିରି, ପାମ୍ପଡ଼, ରାଇତା, ଏସବୁ ହବାର ଥିଲା ପ୍ଲାନ୍। ତା ପାଇଁ ସବୁ ପ୍ରିପାରେସନ୍ ଜୋରଦାର ଷ୍ଟାର୍ଟ ହେଲା। ତ ଗୋଟେ ମେହେନ୍ଦି ଆମ ଘରେ ଥିଲା, ମୁଁ ଟିକେ ମେହେନ୍ଦି ଲଗେଇକି ଟିକେ ସଜ ହେଇଗଲି। ମତେ ତ ମେହେନ୍ଦି ଲଗେଇ ଆସିନି, ମାଉସୀ ଯୋଉ ଆସିଥିଲା, ମତେ ଟିକେ ଲଗେଇ ଦେଇଥିଲା ମେହେନ୍ଦି। ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ମେହେନ୍ଦି ଲଗେଇକି। ଆମର ଏଠି ପ୍ରିପାରେସନ୍ ସବୁ ହଉଥିଲା, ବଟା ହଉଥିଲା। ବାପା ଟିକେ ଏଠି ରୋଷେଇ କରି ପକଉଥିଲେ ରୋଷେଇଆ ସହିତ ମିଶିକି। ଦେଖନ୍ତୁ କେମିତି ଘାଣ୍ଟି ପକଉଛନ୍ତି ସବୁ ରୋଷେଇ ଫୋଷେଇ। ସେ ଗାଧେଇ ନଥିଲେ ଆକ୍ଚୁଆଲି, ତାପରେ ରେଡି ହେଇନଥିଲେ। କାମ ଫାମ ସବୁ ଚାଲିଥିଲା, ତ ରେଡି ହେଇନଥିଲେ। ଆଉ ଏଇଠି ଏମାନେ ସବୁ ରୋଷେଇ କରୁଛନ୍ତି। ଦେଖନ୍ତୁ ରୋଷେଇଆ, ମାଉସୀ ଆଉ ତା ଝିଅ। ତାକୁ ଭିଡ଼ିଓ କଲା ବେଳକୁ ସେ କେମିତି ଦାନ୍ତ ଦେଖଉଥିଲା। ମୋ ପିଇସି ନାନୀ, ମୋ ମାମୁଁ ପୁଅ, ଏ ରୋଷେଇଆ। ଏଇଟା ଆମ ରାହୁଲ ଏକା ସବୁ ରୋଷେଇ କରୁଥିଲେ। ରାଜୁ, ରାହୁଲ ସବୁ ରୋଷେଇ ସାରିଛନ୍ତି ଆଜି ସମସ୍ତେ ଗୋଟେ ଗୋଟେ। ଏମିତି ବହୁତ ଏନ୍ଜୟ କଲୁ ଆମେ। ବହୁତ ସାରା ସମସ୍ତେ ଘରକୁ କଜିନ୍, ମାଉସୀ, ପିଇସି ନାନୀ, ଭାଉଜ ସମସ୍ତେ ଆସିଥିଲେ, ଭାଇମାନେ। ତ ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଦିନଟା ଥିଲା, ବହୁତ ଏନ୍ଜୟ କଲି। ମୋର ବହୁତ best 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 day, birthday ଏଇଟା ସବୁଠୁ ଭଲ। ଏଇଠି ମୋ ଆଈ, ଆଈ ଟିକେ ହାଇ କରିଦେଲି କହିଲା, ସେ ଟିକେ ହାଇ କରିଦେଲା। ଏଇଠି ଆମ ସବୁ ରୋଷେଇ କରୁଛନ୍ତି ମାଉସୀ ପୁଅ। ଏଇଠି ମୋ ରୁମି ମାଉସୀ ସବୁ ଚିକେନ ଧୋଉଥିଲା। ମୁଁ କହିଲି, ତୁ ଭିଡ଼ିଓ କରୁଛୁ, ତୋର ଟିକେ ଧୋ ଭଲସେ। ଏମିତି ସବୁ ଚାଲିଥିଲା କାମ ଦିନ ସାରାର। ଏଇଠି ମୋ ମାମୁଁ ପୁଅ ହାଇ କରୁଛି। ତାପରେ ଆମର ସବୁ କାମ ସରିଲା, ସବୁ ରୋଷେଇ, ଦେନ୍ ପୁରୀ ପ୍ରିପାରେସନ୍ ଚାଲିଥିଲା ଲାଷ୍ଟରେ। ସେଇଠି ପୁରୀ ସେ କରୁଛନ୍ତି। ତାପରେ ସମସ୍ତେ ବେଲାବୁଲି କରୁଛନ୍ତି, ମାଉସୀ ଏକା। ଏଇଠି ମୋ ମାଉସୀ ଫୋନ୍ ଚିପୁଛି। ଏଠି ମାମୁଁ ପୁଅ କାକୁଡ଼ି ଛଡେଇ ଦଉଛି। ମାଉସୀ, ମାଇଁ ସମସ୍ତେ ମିଶିକି ପୁରୀ ବେଲୁଛନ୍ତି। ସମସ୍ତେ ହେଲ୍ପ କରୁଥିଲେ ବହୁତ କାମରେ ମିଶିକି। ଗୋଟେ ଦିନ ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ। ବାର୍ଥଡେ ସବୁବେଳେ ତ ବାହାରେ ଆମେ ସାଙ୍ଗସାଥି ସହିତ କ୍ୟାଫେ, ରେଷ୍ଟୁରାଣ୍ଟରେ ବନଉଛେ। ତ ଗୋଟେ ଦିନ ଏମିତି ଘରେ ସମସ୍ତଙ୍କ ସହିତ ମିଶିକି ବନେଇଲା ବେଳକୁ ବହୁତ ହି ଭଲ ଲାଗିଲା। ସେ ବାର୍ଥଡେଟା ଲାଗିଲା କି ଛୋଟ ଛୁଆ ମୁଁ ହେଇଯାଇଛି। ଏଇଟା ଆମର ସବୁ ରୋଷେଇ ଦେଖନ୍ତୁ, ପ୍ରିପାରେସନ୍ ସବୁ ହେଇଯାଇଥିଲା, ବନି ଯାଇଥିଲା ପୁରା ରେଡି, ଖିରି, ଛୋଲେ ପନିର। ତ ଏଇଟା ଆକ୍ଚୁଆଲି ବହୁତ ବଡ଼ ବ୍ଲଗ୍ଟେ ହେଇଯିବ, ଏଇଟା ପାର୍ଟ 1, ପାର୍ଟ